ଏଠି କଣ ବାଘ ଛୁଆଟା ଶୋଇଛି କିରେ? ଦୋକାନରେ କିଏ ଅଛନ୍ତି ନାଇଁ ଦେଖିଆ। No, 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 no. ହେଲୋ ଭାଇ, ଦୋକାନରେ କିଏ ଅଛ? କିଏ ଅଛ କି ଦୋକାନରେ? ଏ ଗୋଟେ ଭେଣ୍ଡି ସାମ୍ପୁ ଦେଲ। ଭେଣ୍ଡି ସାମ୍ପୁ No, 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 ଭେଣ୍ଡି no. ସାମ୍ପୁ ନାହିଁ? ଆଉ ତମ ଭାଉଜ କଣ କରୁଛନ୍ତି? No, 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 no. କଲରା ସାବୁନ ଅଛି ତମ ପାଖରେ? ନାହିଁ? ହଉ ଗୋଟେ ଡାଇନେସର ଅଣ୍ଡା ଦେଲ। ନାହିଁ? ହଉ ଆଉ ତମ ପାଖରେ କ'ଣ ଅଛି କହୁନ?